ସବୁ ଖଞ୍ଜିକିରି ନେଇକି ଗଲା। କେମିତି ଯୋଗୀ ପୁଅ ପଳେଇବ? ଯୋଗୀ ତ କାହା ଦୁଆରେ ଠିଆ ହବନି, ସେ ତାର କେନ୍ଦେରା ବଜେଇକିରି ପଳେଇଯିବ। ଇଏ ତାକୁ ଦବା ପାଇଁ ଯାଉଛି, ଶାଶୁ ଧରି ପକେଇଲା ତା କାନିକି, କହିଲା ହଇଲ ହେ ଗୋପା ଘରୁ ଆଣିଥିଲୁ, ଆଉ ଥୋଇଥିଲା ଭଳିଆ କଣ ନେଇକିରି ସଜେଇକିରି ପଳଉଛୁ। କଣ କହୁଛନ୍ତି ଶାଶୁ ମା ଆପଣ ଜାଣିନାହାନ୍ତି? କାଲି ପୁରା ପ୍ରବଚନ ହଉଥିଲା। ପ୍ରବଚକ ମହାଶୟ କହିଥିଲେ ଯେ ଦୁଆର ମୁହଁକୁ ଯୋଗୀ ଭିକାରୀ ଯଦି କିଏ ଆସନ୍ତି ତାଙ୍କୁ ଖାଲି ହାତରେ ଫେରେଇବନି, ତାଙ୍କୁ ନିଶ୍ଚିତ ରୂପରେ କିଛି ଦାନ ଦକ୍ଷିଣା ଦବ। ମୁଁ ଚାଉଳ ଗଣ୍ଡେ କାଲିଟେ କଣ ଦିଟା ତ ଦଉଛି, ଆମରି ଘରୁ ତ ଥିଲା ଦଉଛି। ଆଉ କହିଲ ହଇଲ ହେ ତୁ ସାଇଲୁ, ତୁ କଣ ସେ କଥା ଗୁଡାକ ସାଙ୍ଗରେ ଧରିକି ଆଇଛୁ? କାଇଁ କହିଲେ ତଳେ ଆମେ ପ୍ରବଚନ ଶୁଣି ସାରିକିରି ଉଠିଲେ ଆଗ କଣ କଲେ କିଏ କହିବ? ପ୍ରବଚନ ସାରିକିରି ଆମେ ଯେତେବେଳେ ଉଠିବା ଏଠୁ ଆଗ କଣ କରିବା? କହିଲା ଯିଏ ଧୋତି ପିନ୍ଧୁଛନ୍ତି ସେ ଧୋତି ଝାଡ଼ିବେ, ଯିଏ ଲୁଗା ପିନ୍ଧୁଛନ୍ତି ସେ ଲୁଗା ଝାଡ଼ିବେ। କହିଲା ଝାଡ଼ି ଝୁଡ଼ି ହେଲୁ ନା ନାଇଁ? ନା ହଁ। କହିଲା ସେ ଧୂଳି ଯାହା ଦେହରେ ଲାଗିଥିଲା ସେଗୁଡା କଣ ହେଲା? ନା ସେଇଠି ପଡିଲା। ନା ସେଇଠି ପକେଇ ଦେଇକି ଆଇଥାନ୍ତୁ ନା ତାକୁ ମୁଣ୍ଡେଇକି ଘର ଯାଇ ଆଇଛୁ। ଆମ ସମସ୍ତଙ୍କ ଆଚରଣ ହଉଛି ଏଇଆ। ଭିଡ଼ ଭାରି ଜୋର। ଏଠି ମା ମାନେ ବାପା ମାନେ ମୋ ଉପରେ ରାଗିବନି, ମୁଁ ଆପଣମାନଙ୍କୁ ରଖିବାକୁ କହିଛି ଯାହା ସମାଜରେ ଚାଲୁଛି ସେଇ କଥାଟାକୁ ଆମେ ବିଚାର କରୁଛେ। ଆଉ ସତ କଥା ହଉଛି ଏଇଟା ଯେ ଆମେ ଶାସ୍ତ୍ର ଯାହା କହୁଛନ୍ତି ଆଚରଣ କରିବାକୁ ରାଜି ନୁହଁ। କିଏ ଆମ ଭିତରୁ ଜଣେ ଅଛି ହାତ ଟେକିବ, କାଲି ସକାଳେ ତାକୁ ବାପା କହିବେ ତିନି ଭାଇ ଭିତରୁ ତତେ ବାପା ମୁଁ ଭାଗ ଦେଇପାରିବିନି, ତୁ ବନବାସ। ଏ ସାଙ୍ଗେ ସାଙ୍ଗେ ଟାଙ୍ଗିଆ କଟୁ ବି କୋଉଠି ଅଛି ଖୋଜିବ ନା ନାଇଁ? ନା ନାଇଁ ସେ ଗେରୁଆ ଲୁଗା ଖୋଜିକି ପିନ୍ଧିକିରି ପଳେଇବ। ମୋ ବାପା କହିଲେ ତତେ କିଛି ମିଳିବ ନାହିଁ, ତୁ ପଳା, ଆଉ ଦି ଭାଇ ସବୁ ଘର ଦ୍ୱାର ବିଲ ବାଣ୍ଟିକିରି ନେବେ। ତାହେଲେ ରାମାୟଣ କଣ ହେଲା? କି ରାମାୟଣ? ଆମେ ଆଜିକାଲି ସମୟରେ ଭଗବାନଙ୍କର ଯୋଉ ସୁନ୍ଦର ଆଚରଣ ତାକୁ କେମିତି ଆଣିକିରି ବ୍ୟବହାରରେ ଲଗେଇବା। ଯଦି ଶାସ୍ତ୍ର ବ୍ୟବହାରରେ ନ ଲାଗିଲା ତାହେଲେ ଜାଣ ଶାସ୍ତ୍ର ବୃଥା ହେଇଗଲା। ରାବଣ କଣ ଶାସ୍ତ୍ର ଜାଣିଲା? ରାବଣ ତା ଘର ସାରା ଲେଖିଛି, ଘର ସାରା ଲେଖିଛି। ତଳେ ସେ ବେଦବତୀକୁ ଅପମାନିତ କରିଥିଲା, ଯିଏ ଯଜ୍ଞ କୁଣ୍ଡକୁ ଡେଇଁ ପଡିକିରି ପ୍ରାଣ ଛାଡ଼ିଥିଲେ, ଆତ୍ମାହୁତି ଦେଇଥିଲେ, ସେଇ ତ ସୀତା ହେଇକିରି ଜନ୍ମ ହେଇକିରି ଭୂମି ତଳେ ଥିଲେ, ଭୂମିଜା ହେଲେ। ସେଇ ଭୂମିଜା ସୀତାଙ୍କୁ ହରଣ କଲେ, ମୁଁ ମରିବି ଏ କଥା ସେ ବଡ ଜ୍ୟୋତିଷ ଥିଲା। କେତେ ଜ୍ଞାନ ତାର! କାନ୍ଥ ବାଡ଼ ଖାଲି ଲେଖିଛି ସୀତା ହରଣ ରାବଣ ମରଣ। ସୀତା ହରଣ କରିବି ନାହିଁ ରାବଣ କେବେ ମରିବ ନାହିଁ, ସୀତା ହରଣ କରିବ ନାହିଁ ରାବଣ କେବେ ମରିବ ନାହିଁ। ମୁଁ ହବ, କିନ୍ତୁ ସେ ସୀତାକୁ ହରଣ କଲା କାହିଁକି? ଚାରି ପାଠ ପଢେ ଶୁଆ, ବିଲେଇ ଦେଖିଲେ ଅଚାବୁଆ। ଆପଣ ଗୋଟେ ଶୁଆକୁ ପଞ୍ଜୁର ରଖନ୍ତୁ, ତା କହନ୍ତୁ କଣ ମିଟୁ କରା ସବୁ କହିବ। ଗୋଟେ ବିଲେଇ ଯେତେବେଳେ ସେ ବାଟେ ପଳେଇବ ଫଡଫଡ ଖଡଫଡ ଖଡଫଡ ଖଡଫଡ, ସତେ ଏମିତି ବିଲେଇଟା ତ ଖାଇଯାଉଛି। ଆରେ ତୁ ତ ପଞ୍ଜୁରୀ ଭିତରେ ଅଛୁ, ତତେ ବିଲେଇ ଚେଷ୍ଟା କଲେ ବି କଣ ଖାଇପାରିବ? ଏ ପଞ୍ଜୁରୀ ଭିତରେ କୋଉ ପଞ୍ଜୁରୀ ଦେଖୁନ, ଚିପୁନ, ହାଡ ଅଛି ନା ନାଇଁ? ହାଡର ଏ ପଞ୍ଜୁରୀ ଭିତରେ ପ୍ରାଣ ରୂପକ ଶୁଆ ଅଛି। ଆକୁ ଆମେ ପ୍ରବଚନ ଶୁଣେ। ସମୁଦ୍ର ବିନମ୍ରତା ଭାବକୁ ଭଗବାନଙ୍କର ଉପେକ୍ଷା କରେ, ଏ କଥା କଥା ଆମେ ଆଲୋଚନା କରିଛେ। କିନ୍ତୁ ଯୋଉ ପଦଟା ଅତି ଗୁରୁତ୍ୱପୂର୍ଣ୍ଣ, ବୋଲେ ରାମ ସକୋପ ତବ ଭୟ ବିନୁ ହୋଏ ନ ପ୍ରୀତି। এই গোটিয়ে পদ মনে রাখ, ভয়ে বিনু হোয়ে না প্রীতি। প্রীতি হইলে প্রেম। দেখ বাপা পুଅ, বাপ ঝিଅ, ଆଙ୍କ ଭିତରେ ପ୍ରୀତି ବା ପ୍ରେମ ସମ୍ପର୍କ ଅଛି। ବାପା ଘରେ ପହଞ୍ଚି ଗଲେ, ପିଲା ସାଙ୍ଗେ ସାଙ୍ଗେ ଟିକେ ଦୁଷ୍ଟମି କରୁଥିବେ, ମା ପାଖରେ ଥିବେ, କଣ ଟିକେ କହୁଥିବେ, ବହିପତ୍ର ଧରିକି ଟିକେ ସଜାଡି ହେଇକି ବସିଗଲେ। କଣ ପାଇଁ? ଭୟ। ପ୍ରୀତି ଭିତରେ ଭୟ ଅଛି। ସ୍ୱାମୀ ସ୍ତ୍ରୀ ପ୍ରୀତି ଅଛି, କିନ୍ତୁ ସ୍ୱାମୀ କଣ କହିବେ କି, ରାଗିବେ କି? ତେଣୁ ସ୍ତ୍ରୀ
तांको न रागिबा पई आयोजन करी घर टिके सुंदर करी श्रृंखलित भाव में चलांती। प्रीति बोले भक्ति शास्त्र कहिले भक्ति कौन ना भज धातु रे धातु बोले आज्ञा संस्कृत रे धातु शब्द अर्थ होची क्रियापद खाइबा बुलिबा हसिबा नाचिबा एगुडा सब गोटे गोटे क्रिया बा काम तेणु संस्कृत रे क्रिया शब्द पाई धातु व्यवहार करता कोनी धातु भज हो जोड़े धातु भजिबा भज धातु रे तीन प्रत्यय युक्त हला कोन हे गला ना भक्ति ताले भक्तिर अर्थ कोन हे गला सांडिल्य को पचरा हला से लिखिले भक्ति सूत्र लिखिले सा तस्मिन् परम प्रेम रूपा सा बोले भक्ति होचंती स्त्रीलिंग वाचिका भक्ति स्त्रीलिंग वाचिका से भगवान को दासी तेणु कुहा गला सा बोले भक्ति तस्मिन् परम प्रेम रूपा तांको थारे परम प्रेम होचंती भक्ति भागवत को पचरा गला भक्ति किए